ଦେବୀ ସେଇଟା ଯେ ଝାରସୁଗୁଡ଼ା ଜିଲ୍ଲାର ବନହରପାଲିଠାରେ ଓଡ଼ିଶା ସରକାରଙ୍କ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଯାହାକୁ ଆମେ ଓପିଜିସି ବୋଲି କହୁଛୁ, ତା'ର ତୃତୀୟ ପାଉଁଶ ପୋଖରୀ ଶନିବାର ଦିନ ଭାଙ୍ଗିଗଲା ଏବଂ ଭାଙ୍ଗିବା ଫଳରେ ଶହ ଶହ ଏକର ଜମି ଫସଲ ନଷ୍ଟ ହୋଇଗଲା ଏବଂ ଥରେ ପାଉଁଶ ଜମିକୁ ଆସିଲା ପରେ ଜମିର ଉର୍ବରତା ସମାପ୍ତ ହୋଇଯାଏ ଏବଂ ଆଠ ଦଶ ବର୍ଷ ପର୍ଯ୍ୟନ୍ତ ସେଥିରେ ଚାଷ ମଧ୍ୟ ହୋଇପାରେ ନାହିଁ। ସେ ପାଣି ଏବଂ ପାଉଁଶ ପୁଣି ଯାଇକରି କେନାଲ ମାଧ୍ୟମରେ ମହାନଦୀରେ ମିଶିଗଲା, ମହାନଦୀ ପାଣି ଦୂଷିତ ହେଲା, ମହାନଦୀ ପାଣି ପୁଣି ଯାଇକରି ରିଜର୍ଭରରେ ଗଚ୍ଛିତ ହେଲା, ରିଜର୍ଭରର ପାଣି ଦୂଷିତ ହେଲା। ସେ ପାଣିଟା ପ୍ରକୃତରେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳର ଲୋକ ପିଇବା ପାଣି ଭାବରେ ବ୍ୟବହାର କରୁଛନ୍ତି। ବାରମ୍ବାର ଏଭଳିଆ ଘଟଣା ଘଟୁଛି, ଓପିଜିସି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଇଏ ଆସ୍ପଣ୍ ତିଆରିର ଡିଜାଇନ୍ଟା ମଧ୍ୟ ମାଡ୍ରାସ୍ IIT ପ୍ରସ୍ତୁତ କରିଥିଲା, କିନ୍ତୁ ମୋର ପାଖରେ ତଥ୍ୟ ଅଛି ଯେ ସେମାନେ ପ୍ରସ୍ତୁତ କରିଥିବା ଡିଜାଇନ୍ ଏବଂ ଡ୍ରଇଂ ଅନୁସାରେ ଆମେ କାମ କଲେ ନାହିଁ। ଦ୍ୱିତୀୟରେ ଅତି ନିମ୍ନମାନର କାମ କଲେ ଏବଂ ନିମ୍ନମାନର କାମ ଫଳରେ କେବେ ପାଉଁଶ ପୋଖରୀ ଭାଙ୍ଗିଗଲେ ଲୋକ କ୍ଷତିଗ୍ରସ୍ତ ହେବେ, ଜୀବନ ବିପନ୍ନ ହେବ, ଏଟା ସେମାନେ ଅନୁମାନ ମଧ୍ୟ କଲେ ନାହିଁ। ପୋଖରୀ ଯେଉଁଠି ଆସ୍ପଣ୍ଡ ହୋଇଥାଏ ସେଇଟା ପ୍ରକୃତରେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରୁ ପାଣି ଏବଂ ପାଉଁଶ ଆସେ ନାହିଁ, ଚାରିଟା ଦିଗରୁ ପର୍ଯ୍ୟାୟକ୍ରମେ ରୋଟେସନାଲ ବେସିସ୍ରେ ଥରେ ପୂର୍ବରୁ, ଥରେ ପଶ୍ଚିମରୁ, ଥରେ ଉତ୍ତରରୁ, ଥରେ ଦକ୍ଷିଣରୁ, ଏମିତି ପିରିୟଡ଼ିକାଲି ପାଉଁଶ ଏବଂ ପାଣି ପୋଖରୀକୁ ପଠାଯାଇଥାଏ, ଯେମିତି ନିର୍ଦ୍ଦିଷ୍ଟ ଦିଗରେ ପ୍ରେସର ପଡ଼ିବ ନାହିଁ। ଏଠି ଚାରି ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ପାଞ୍ଚ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ଗୋଟିଏ ନିର୍ଦ୍ଦିଷ୍ଟ ଦିଗରୁ ଆସୁଥିଲା ଏବଂ ସାମ୍ନାରେ ଯେଉଁ ବାଡ଼ ଥିଲା ତା ଉପରେ ପ୍ରେସର ପଡ଼ୁଥିଲା। ତେଣୁ ସାହାଣ ଜ୍ଞାନ ଥିବା ଲୋକ କହିବ ଯେ ଏମିତି ହେଲେ ଦିନେ ଦିନେ ଭାଙ୍ଗିଯିବ, ଏମାନେ ସାହାଣ ଜ୍ଞାନ ଅଭାବରୁ ଏମାନେ ଏଟା ଅନୁମାନ ମଧ୍ୟ କଲେ ନାହିଁ। ତୃତୀୟ ସାଂଘାତିକ ଅଭିଯୋଗ ହେଲା ଯେ ଇଏ ପୋଖରୀର ଯେଉଁ କେପାସିଟି, ସେ କେପାସିଟି ତାର ଡିଜାଇନ୍ ଅନୁସାରେ ସମାପ୍ତ ହୋଇଯାଇଥିଲା, ପୂର୍ଣ୍ଣ ହୋଇଯାଇଥିଲା। ତେଣୁ କେପାସିଟି ବାହାରେ ଯେତେବେଳେ ପାଉଁଶ ଆସିଲା ଏବଂ ପାଣି ଆସିଲା, ବାଡ଼ ସବୁ ସମ୍ଭାଳି ପାରିଲା ନାହିଁ। ବାରମ୍ବାର ଏମିତି ହେଉଛି। ବେଦାନ୍ତ କମ୍ପାନୀ ଗୋଟେ ଅଛି, ତାଙ୍କର ମଧ୍ୟ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ସେଇଟା ମଧ୍ୟ ବାରମ୍ବାର ସେମିତି ଭାଙ୍ଗୁଛି ଏବଂ ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ପାଉଁଶ ଏବଂ କେମିକାଲ୍ସ ଆସିକରି ପାଣିରେ ମିଶିବା ଫଳରେ ଲୋକଙ୍କ ପାଖକୁ ମଧ୍ୟ ପିଇବା ପାଣି ଆକାରରେ ଆମର ପାକସ୍ଥଳରେ ଆସି ପହଞ୍ଚୁଛି। ବିଷାକ୍ତ ରୋଗମାନେ ହେଉଛି, ଅସାଧ୍ୟ ରୋଗମାନେ ହେଉଛି, ଯେଉଁ ରୋଗର ନିରାକରଣ ମଧ୍ୟ ହୋଇପାରୁନାହିଁ। ତେଣୁ ଆଜି ସେ ବିଷୟ ସଂସଦରେ ଉଠାଇଥିଲି। ମୋତେ ଲାଗୁଛି ଯେ ଗୁଡ଼ିଏ ତାପଜ ବିଦ୍ୟୁତ କେନ୍ଦ୍ର ସରକାରୀ ଏବଂ ଘରୋଇ ଯେଉଁଟା ଝାରସୁଗୁଡ଼ାରେ ଅଛି, ତାର ଅତୀତର ଘଟଣା, ବର୍ତ୍ତମାନର ଓପିଜିସିର ଘଟଣା, ଏହାକୁ ସମ୍ପୂର୍ଣ୍ଣ ତଦନ୍ତ କରିବା କଥା ଗୋଟେ ଜୁଡ଼ିସିଆଲ କମିଶନ ମାଧ୍ୟମରେ। ଦ୍ୱିତୀୟରେ ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା କଥା। ଓପିଜିସିର ପଣ୍ଡ ଯେଉଁମାନେ ନିର୍ମାଣ କରିଥିଲେ ଏବଂ ଯେଉଁମାନେ ତାର ତଦାରଖ କରିଥିଲେ କାର୍ଯ୍ୟର, ସେମାନଙ୍କର କାର୍ଯ୍ୟ ର ମଧ୍ୟ ତଦନ୍ତ ପରିସର କରିବା କଥା, ଓପିଜିସିର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଡିଜାଇନ୍ଟାକୁ ଏମାନେ ଉଲ୍ଲଂଘନ କରିଛନ୍ତି ଏବଂ ନିମ୍ନମାନର କାମ କରିଛନ୍ତି। ଆଗରୁ ବାରମ୍ବାର ଦାବି ହେଉଥିଲା ଯେ ଆସ୍ପଣ୍ଡ କଲେ କଂକ୍ରିଟ୍ ୱାଲ୍ ଦିଅ, ଏମାନେ ଆଦୌ କଂକ୍ରିଟ୍ ୱାଲ୍ ଦେଉନାହାନ୍ତି ଦୁଇ ପଇସା ଲାଭ କରିବା ପାଇଁ। ଲୋକଙ୍କର ଧନଜୀବନ ପଛ ନଷ୍ଟ ହେଉ କିନ୍ତୁ ଦୁଇ ପଇସା ଅଧିକ ଖର୍ଚ୍ଚ ହେଉନି। ଯଦି ସିମେଣ୍ଟ ୱାଲ୍ କରିଥାନ୍ତେ ତାହେଲେ ହୁଏତ ଇଏ ଦୁର୍ଘଟଣା ଘଟିନଥାନ୍ତା। ମାଟିର ଯେଉଁ ହିଡ଼ ସବୁ କରିଛନ୍ତି, ପ୍ରେସର ପାଡ଼ିଲେ ତ ହିଡ଼ ଭାଙ୍ଗିଯିବ। ତେଣୁ କେବଳ ଓପିଜିସି ନୁହଁ, ଯେତେ ଶିଳ୍ପ ସଂସ୍ଥା ଅଛନ୍ତି ଏବଂ ମୁଖ୍ୟତଃ ତାପଜ ବିଦ୍ୟୁତ କେନ୍ଦ୍ର ଯେଉଁମାନେ କରିଛନ୍ତି, ସମସ୍ତେ ଆସ୍ ଟ୍ରାନ୍ସପୋର୍ଟେସନ୍ର ଯେଉଁ ଗାଇଡ଼ଲାଇନ୍ ଅଛି ମାନୁନାହାନ୍ତି। ଖୋଲା ଟ୍ରକ୍ରେ ନେଉଛନ୍ତି, ଆସ୍ ଉଡ଼ୁଛି ଲୋକଙ୍କର ପାକସ୍ଥଳୀ ଭିତରକୁ, ନାକ ମୁହଁ ଦେଇକରି ଯାଉଛି। ଯେଉଁଠି ଡିସ୍ପୋଜାଲ୍ କହୁଛନ୍ତି, ଯେଉଁଠୁ ଚାହିଁଲେ ସେ ତାକୁ ଆସ୍ପଣ୍ଡ କରିଦେଲେ। ସାମଗ୍ରିକ ଝାରସୁଗୁଡ଼ା ଜିଲ୍ଲାଟାକୁ ଏମାନେ ଗୋଟେ ଆସ୍ପଣ୍ଡ କରିବାର ଉଦ୍ଦେଶ୍ୟରେ ଅଛନ୍ତି ଭଳିଆ ମନେ ହେଉଛି। ଏବଂ ଏଇ ଯେଉଁ ଭାଙ୍ଗିଲା, ଏଇଟା ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ଭାଙ୍ଗିଲେ କି ଆହୁରି ଆସ୍ପଣ୍ଡ କରିବା ପାଇଁ ଲୋକଙ୍କୁ ଆତଙ୍କିତ କରିବେ ଏବଂ ଜମି ଅଧିଗ୍ରହଣ କରିବେ, ସେଇଟା ମଧ୍ୟ ଉଦ୍ଦେଶ୍ୟ ହୋଇପାରେ। ତେଣୁ ଏ ସାମଗ୍ରିକ ବିଷୟରେ ମୋତେ ଲାଗୁଛି ଭାରତବର୍ଷର ଅନ୍ୟ କୌଣସି ଜାଗାରେ ଆସ୍ପଣ୍ଡ ଏମିତି ଭାଙ୍ଗିକରି ଏମିତି ଦୁର୍ଦ୍ଦଶା ହୁଏ ନାହିଁ। ଝାରସୁଗୁଡ଼ାରେ ବାରମ୍ବାର ହେଉଛି ନା
राज्य सरकार ना संपृक्त शिल्प संस्थार अधिकारी मैंने पदक्षेप नौकरी तेना लोकसभा में दावी कर एक पानी केते विशुद्ध महानदी एवं जल भंडार पानी केते प्रदूषित होला जल संपद मंत्रालय मध्यम तदंत होगा कथा केतेटा कंपानी पावर प्लांट कर आसपन कर आस डिस्पोजाल सिस्टम ठीक करी करुछंती कि न करुछंती इटा मध्य पावर मिनिस्ट्री जोटा अच्छे शक्ति मंत्रालय तार स्पेशल एक्सपर्ट टीम आसिकी करवा कथा जंगल परिवेश निश्चित रिपोर्ट तो राज्य सरकार को ही मागे राज्य सरकार को मागवा सांगे सांगे मोर दाबी जे से माने एक्सपर्ट टीम पठेक वैषयिक कारीगरी कौशल जाणी अधिकारी मानक पठेक सामग्रिक विषय तदंत करूँ अतीतर मध्य तदंत करूँ वर्तमान मध्य तदंत करूँ कारण खोजिक बाहर करूँ राज्य सरकार को तार निराकरण करने निर्देश दिंतु शिल्प संस्था मानक निर्देश दिंतु जो मैंने सरकारी गाइडलाइन को उल्लंघन करुँचर विरोध में दृढ़ कार्यानुष्ठान ग्रहण हो मोर मत लगुच नेग्लीजेंट एक्टा इंडियन पेनाल कोर्टर गोटे अपराधिक मामला यहाँ ओपीजीसी अधिकारी मान एक प्रकार नेग्लीजेंस कहले अत्युक्ति हेबो नहीं तेणु बनहरपाली थाना रे मध्य आमे अभियोग दाखल करिछु जे अधिकारी मानक विरुद्ध रे अवहेला एवं अवहेला जोगु धन संपत्ति क्षतिग्रस्त हबार दफा रुजु करिकरि से मानक विरुद्ध रे मध्य फौजदारी मामला रुजु हो बोलि। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।